ସାଙ୍ଗମାନେ, ମୋତେ ହେଇଛି ପ୍ରବଳ ଥଣ୍ଡା। ଥଣ୍ଡା ପାଇଁ କିଛି ଭଲ ଲାଗୁନି ରୁଟି ପିଠା। ମୁଁ ସେଇ ପାଇଁ କରିଛି ପଖାଳ, ତା ସହିତ ସାରୁ ଚକଟା। ମୋ ପୁଅ ଖାଇବ ଆଳୁ ଚକଟା, କାରଣ ମୋ ପୁଅଟା ଅଫିସର ନା, ତାର ବେଶୀ ରୋଜଗାର, ମୋର କମ୍ ରୋଜଗାର। ମୁଁ ତା ବାପା ଘରେ ରହିଛି। ସେଇ ପାଇଁ ରସୁଣ ଦଳି ଦାଳି ଦେଲି, ସୋରିଷ ତେଲ ଟିକେ ପକେଇ ସାରୁ ଚକଟା ଚକଟି କରିଦେଲି। ଜାଣିଥିବେ, ସାରୁ ତ ଚକଟା ହେଲା ମାନେ ରସୁଣଟା ତାର ନିହାତି ଦରକାର। ସାରୁର ରସୁଣ ହେଉଛି ବେଷ୍ଟ ଫ୍ରେଣ୍ଡ। ସେ ନହେଲେ ତାର କିଛି ହେଇପାରିବନି। ତାପରେ ପଖାଳ ହାଣ୍ଡି କତି ଗଲି, ପଖାଳ ବାଢ଼ିଦେଲି ପାଣି ଦେଇକି। ତାପରେ ତ ଆମ୍ବୁଲ ଦଳିଦେଲି ଆଉ ରସୁଣ ଲଙ୍କା ଦେଇକି। ଆମ୍ବୁଲ ନ ରହିଲେ ତ ଭାତ ଯିବନି। ଆଉ ସେଇ ପାଇଁ ଦେଖୁନାହାନ୍ତି, ଭାତ ଗୁଣ୍ଡା କରି ଖାଇଦେଲି। ତାପରେ ଆମ୍ବୁଲ ପାଣି ସୁଡ଼ସାଡ଼ କରି ହାପୁଡ଼ି ଦେଲି। ମିକ୍ସଚର୍ ବି ଟିକେ ସାଇଡ଼ରେ ରଖିଥିଲି। ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କଲି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ବି କଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଖୁସିରେ ଅଛି, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ ବୋଲି।